ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣେଇବେ। ମୁଁ ଇପ୍ସିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ସିଟିର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଓକେ, ତ ଆଜିର କ୍ଲାସ୍ରେ ଆମେ ସିଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଓଡ଼ିଆ ଗ୍ରାମାର କେଉଁ କେଉଁ କୋଶ୍ଚିନ୍ ଆସିଥିଲା ଦେଖିବା। ସେଇ ରିଗାର୍ଡ଼ିଂ ତୁମେ ପ୍ରିପାରେସନ୍ କରିବ। ଓଡ଼ିଆ ଗ୍ରାମାର ଯଦି ତୁମକୁ ଇଜି ଲାଗୁଛି, ତ ଆରାମସେ ପ୍ରିପାରେସନ୍ ସେତିକି ବନ୍ଦ କରିକି ଯେଉଁ ପାର୍ଟଟା ହାର୍ଡ଼ ଲାଗୁଛି, ତା ଉପରେ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ। ଯଦି ତୁମକୁ MIL ଗ୍ରାମାରଟା ହାର୍ଡ଼ ଲାଗୁଛି, ତାହେଲେ ତା ଉପରେ ଟିକେ ଫୋକସ୍ କରିବ। ଯେମିତିକି ରୂଢ଼ି ଉପରେ ଆମର କୋଶ୍ଚିନ୍ ଆସୁଛି, ବିଶେଷ୍ୟ ଉପରେ ଆସୁଛି, ଶବ୍ଦ ବଗେରା ଆସୁଛି, ସେଇ ସବୁ ଉପରେ ଟିକେ ଅଧିକ ପ୍ରାକ୍ଟିସ୍ କରିବ। ଓକେ, ତ ଚାଲ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। Let's get start. ଆମର ଏଠି ଫାର୍ଷ୍ଟ କୋଶ୍ଚିନ୍ ହେଉଛି କି ମାର ମୂଳ ଶବ୍ଦଟି କିଏ? ମାମି ନା ଜନନୀ ନା ମା ନା ମାତା? ତ ମାର ମୂଳ ଶବ୍ଦ ହବ ଆମର ମାତା। ଜନନୀ ନୁହଁ କି ମା ନୁହଁ। ସବୁବେଳେ ମନେ ରଖିବ, ତାର ମାର ମୂଳ ଶବ୍ଦ ହେଉଛି ମାତା। ଏଇଟା ଆମର ଅଫିସିଆଲ ଆନ୍ସର କିରେ ଏଇ ଆନ୍ସର ଦେଇଛି, ତ ମୁଁ ତମକୁ ଅଫିସିଆଲ ଆନ୍ସର କି ଅନୁସାରେ ଉତ୍ତର ଗୁଡ଼ା କହୁଛି। ସେକେଣ୍ଡ କୋଶ୍ଚିନ୍, ଅଖତିଆର। ଅଖତିଆର ଶବ୍ଦଟି କେଉଁ ଭାଷାର ଶବ୍ଦ? ଓଡ଼ିଆ ଶବ୍ଦ ନା ଆରବୀ ଶବ୍ଦ ନା ପାର୍ସୀ ଶବ୍ଦ ନା ସଂସ୍କୃତ ଶବ୍ଦ? ଅଖତିଆର ତ ଆମର ଓଡ଼ିଆ ହବନି କି ସଂସ୍କୃତ ହବନି। ରହିଲା ପାର୍ସୀ ଆଉ ଆରବୀ ରହିଲା, ତ ଆମର ଅଖତିଆରଟା ଆରବୀ ଶବ୍ଦ ହବ। ଦେନ୍ ଆମର ଥିଲା, ଘୃତରୁ ଜାତ ଏକ ଅପଭ୍ରଂଶ ଶବ୍ଦଟି କ'ଣ ହବ? ଘୃତରୁ ଆମର କ'ଣ ହୁଏ? ଶୁଦ୍ଧ ଶବ୍ଦଟା, ଘୃତରୁ ଆମର ଘିଅ ତିଆରି ହୁଏ। ନା ଘୃତ୍ୟ ନୁହେଁ କି ଘାଟ ନୁହେଁ କି ଘୃତ ନୁହେଁ, ଏରା କିଛି ବି ନୁହଁ। ଘୃତରୁ ଆମର ଘିଅ ଶବ୍ଦଟା ତିଆରି ହୁଏ। ଦେନ୍ ଆମର ହସର ବିପରୀତ ଶବ୍ଦ କ'ଣ ହବ? ହସର ଲୁହ ହବ ନା ହସର ରାଗ ହବ ନା ହସର କାନ୍ଦ ହବ ନା ହସର ପୀଡ଼ା ହବ? ତ ଅବଭିୟସଲି ଆମର ହସର ବିପରୀତ ଶବ୍ଦ କାନ୍ଦ ହେବ। ଦେନ୍ ନମ୍ବର 5 ଦେଖିବା। ଯେମିତି ଅପକାର ପାଇଁ ଉପକାର, ଅପକାରର ବିପରୀତ ଉପକାର, ସେମିତି ଅନୁକୂଳର ବିପରୀତ କ'ଣ ହବ? ଅନୁକୂଳର ବିପରୀତ ପ୍ରତିକୂଳ ହବ। ତ ଏଠି ଆମର ଆନ୍ସର ଅଛି ପ୍ରତିକୂଳ ହେଲା। ଶେଷ, ଆରମ୍ଭ, ଅନନ୍ତ ଅପସନରେ ଦେଇଛି, ବଟ୍ ଏରା କିଛି ନୁହଁ। ଆମର ଅନୁକୂଳର ବିପରୀତ ପ୍ରତିକୂଳ ହେବ। ଦେନ୍ ଦେଲା, ଇହର ବିପରୀତ ଶବ୍ଦ କ'ଣ ହବ? ଇହର ଶାନ୍ତ ହବ ନା ଇହର ପର ହବ ନା ଇହର ମୃତ୍ୟୁ ହବ ନା ଇହର ସୃଷ୍ଟି ହବ? ଅବଭିୟସଲି ଇହର ବିପରୀତ ବହୁତ ଇଜି, ଇହର ଆମର ପର ହବ। ଦେନ୍ ନମ୍ବର 7 କୋଶ୍ଚିନ୍ ଦେଲା, ନାତିଟି ଅଜା ଆଈଙ୍କର ଜପା ମାଳି ହୋଇଛି। ଏଇଟା ଗୋଟେ ରୂଢ଼ି, ଜପା ମାଳିଟା। ତ ଏଇ ରେଖାଙ୍କିତ ଶବ୍ଦଟିର ଅର୍ଥ କ'ଣ ବୋଲି ପଚାରିଛି। ତ ଅପସନ୍ ଦେଖିବା, ଆଶାର ବାଡ଼ି ନା ଅତି ଦୁଷ୍ଟ ନା ଅତି ପ୍ରିୟ ନା ବହୁତ ଦୂର। ଯେଉଁମାନେ ରୂଢ଼ିର କ୍ଲାସ୍ କରିନ, ସେମାନେ ଯାଇକି ଆଗ ରୂଢ଼ିର କ୍ଲାସ୍ କରିଦେବ। ମୁଁ ବୁକ୍ରୁ ପ୍ରପର ରୂଢ଼ି ଭଲସେ ପଢ଼େଇଛି। ଆଉ ତମେ ଗୋଟେ ଥର ଦେଖିଲେ ରୂଢ଼ିର କ୍ଲାସ୍ଟା ପୁରା କମ୍ପ୍ଲିଟ୍ ସେ ଭଲସେ ବୁଝିପାରିବ। ତ ଆମର ଏଠି ଜପାମାଳିର ଉତ୍ତର ହେଇଯିବ ଅତି ପ୍ରିୟ, ବା ଜପାମାଳିର ଅର୍ଥ ହେଇଯିବ ଆମର ଅତି ପ୍ରିୟ। ଦେନ୍ ଦେଲା, ଜୀବନ ମୂର୍ଚ୍ଛା ରୂଢ଼ିର ଅର୍ଥ କ'ଣ? ଜୀବନ ମୂର୍ଚ୍ଛାର ଅର୍ଥ କ'ଣ ହବ? ନିର୍ବୋଧ ହବ ନା ଆପ୍ରାଣ ଉଦ୍ୟମ ହବ ନା ସତର୍କ ଭାବ ହବ ନା ମୂର୍ଚ୍ଛା ହେଇଯିବା ହବ? ତ ଜୀବନ ମୂର୍ଚ୍ଛା ମିନ୍ସ ଆପ୍ରାଣ ଉଦ୍ୟମ କରିବା ହେଲା। ତ ଏଠି ଆମର ଉତ୍ତର ଆପ୍ରାଣ ଉଦ୍ୟମ ହେଇଯିବ। ଦେନ୍ ଦେଲା, ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା କରିବା। ତ ଏଇ ଯୋଉ ଲୋକବାଣୀଟା ରହିଲା, ୟାକୁ ଆମର କ'ଣ କହିବା ବୋଲି ସେ ପଚାରିଛି। ସାମାନ୍ୟ କାମ ପାଇଁ ବହୁତ ଚେଷ୍ଟା କରିବା ବା ବହୁତ ପରିଶ୍ରମ କରିବା, ଏଠି ମିନ୍ସ ଖୋଳ ପର୍ବତ ମାର ମୂଷା ହବ ନା ଖଣ୍ଡା ଧାରରେ ଚାଲିବା ହବ ନା ଚାଷ ତର ତର ବଣିଜ ମଠ ହବ ନା ତୁଣ୍ଡ ବୈଦ ସହସ୍ର କୋଶ ହବ? ତ ଏଠି ଆମର ଅଫିସିଆଲ ଆନ୍ସର କି ବା ଆର ଠିକ ଉତ୍ତରଟା ହେଉଛି ଖୋଳ ପର୍ବତ ମାର ମୂଷା। ମିନ୍ସ ଗୋଟେ ଛୋଟ କାମକୁ ମୂଷାକୁ ମାରିବାକୁ ଯାଇକି ଆମକୁ ବହୁତ ପରିଶ୍ରମ ବା ଚେଷ୍ଟା କରିବାକୁ ପଡ଼ିଲା, ମାନେ ଗୋଟେ ପର୍ବତ ଖୋଳିବାକୁ ପଡ଼ିଲା ହେଲା। ଦେନ୍ ଦେଲା, କେଉଁଟି ଅର୍ଦ୍ଧ ସମ୍ବୃତ ସ୍ୱର? ଓ ନା ଇ ହର୍ଷଇ ନା ହର୍ଷଉ ନା ଅ? ତ ଆମର ଅର୍ଦ୍ଧ ସମ୍ବୃତ ସ୍ୱରଟା ଓ ହେଇଯିବ ହେଲା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ୟାକୁ ମନେ ରଖିବ। ଦେନ୍ ଦେଖିବା ନେକ୍ସଟ କୁ କ'ଣ ଦେଲା ନା, କେଉଁଟି ବିବୃତ ସ୍ୱର? ଓଟା ବିବୃତ ନା ହର୍ଷଉ ନା ହର୍ଷଇ ନା ଆ? ତ ବିବୃତ ସ୍ୱର ଆମର ଏଠି ଆ ହେଇଯିବ। ଟିକେ ଇମ୍ପୋର୍ଟାଣ୍ଟ ରହିବ, ୟାକୁ ମନେ ରଖିବ କି ବିବୃତ ସ୍ୱର ଆମର କିଏ ହବ ନା ଆ ହବ। ଦେନ୍ ନେକ୍ସଟ ଦେଲା, କେଉଁଟି ବୃତ୍ତାକାର ବା ଗୋଲାକୃତି ସ୍ୱର? ଏ ଭିତରୁ କୋଉଟା ତମକୁ ଗୋଲାକୃତି ଭଳିଆ ଦେଖାଯାଉଛି? ଅଟା ନା ଆ ନା ଏ ନା ଉ? ଆମର ହର୍ଷଉଟା ଗୋଲାକାର ବା ବୃତ୍ତାକୃତି ଭଳିଆ ଦେଖାଯାଉଛି, ତ ଆମର ହର୍ଷଉ ହେଇଯିବ ଏଠି ଉତ୍ତର। ଦେନ୍ ଦେଲା, କର୍ମ ନଥିବା ଅବସ୍ଥାରେ କ୍ରିୟାକୁ କ'ଣ କୁହାଯିବ? ଯଦି ଆମର କୌଣସି ବାକ୍ୟରେ କର୍ମ ନାହିଁ, ତାହେଲେ ତାକୁ ଅକର୍ମକ କୁହାଯିବ। ଯଦି କର୍ମ ଥିବ ଦେଇଥିବ, ତାହେଲେ ସେଟା ଆମର ସକର୍ମକ ହେବ। ଯଦି କର୍ମ ମିଶିକି ଥିବ, ତାହେଲେ ଆମର ତାକୁ ମିଶ୍ର କୁହାଯିବ। ଯଦି କର୍ମ ନ ମିଶିଥିବ, ତାକୁ ଆମର ଅମିଶ୍ର କ୍ରିୟା ବୋଲି କୁହାଯିବ। ବୁଝିପାରିଲେ? ଦେନ୍ ଦେଲା, ରୁବିନା ଶୀତରେ ଥରୁଛି। ତ ଆମର ଯେଉଁ ଏ ରେଖାଙ୍କିତ ପଦଟି କେଉଁ କ୍ରିୟା ବୋଲି ଏଠି ପଚାରିଛି। ତ ଥରୁଚିଟା ଆମର ଏଠି କ'ଣ ହବ? ଅକର୍ମକ ହବ ନା ସକର୍ମକ ହବ ନା ମିଶ୍ର ହବ ନା ଅସମାପିକା ହବ? ତ ଥରୁଚି ଏଠି ରହିଲା, କାମଟା କଣ୍ଟିନ୍ୟୁ ଚାଲିଛି, କାମଟା ସରିନି, ତ ଏଇଟା ଆମର ଅସମାପିକା କ୍ରିୟା ହବ। ଏଠି ଗାର ମାରିବାକୁ, ଆନ୍ସର ଦବାକୁ ମୁଁ ଭୁଲି ଯାଇଛି। ଦେନ୍ ଦେଖିବା, ମୌଳିକ ଧାତୁ ସହିତ ପ୍ରେରଣାର୍ଥକ ଧାତୁର ସମାହାରକୁ କ'ଣ କୁହାଯାଏ? ମୌଳିକ ଧାତୁ ସହ ଯଦି ପ୍ରେରଣାର୍ଥକ ଧାତୁ ମିଶି ଯାଉଛି, ତାହେଲେ ସେଇଟା ମିଶ୍ର ଧାତୁ ହେଇଯିବ ନା? ଦିଟା ଶବ୍ଦ ଯଦି ମିଶିକି ରହିଲା, ଦିଟା କ୍ରିୟା, ତାହେଲେ ଆମର ଏଇଟା ମିଶ୍ର ଧାତୁ ହେଇଯିବ। ଦେନ୍ ଦେଲା, ସଂସାରଟା କୋଉ ଭାଷାରୁ ଆସିଅଛି? ତୁର୍କୀରୁ ନା ଦ୍ରାବିଡ଼ରୁ ନା ସଂସ୍କୃତରୁ ନା ପାରସିକରୁ? ଅବଭିୟସଲି ସଂସାରଟା ଗୋଟେ ସଂସ୍କୃତ ଶବ୍ଦ, ସଂସ୍କୃତରୁ ଆସିଅଛି। ଦେନ୍ ଦେଲା କି ପେନ୍ ଶବ୍ଦଟା କେଉଁ ଭାଷା ସହ ସମ୍ପର୍କିତ? ଆମର ଯୋଉ ପେନ୍ ରହିଲା, ସିଏ ଇଂରାଜୀ ଶବ୍ଦ ନା ପର୍ତ୍ତୁଗୀଜ ଶବ୍ଦ ନା ଜାବନିକ ଶବ୍ଦ ନା ପାରସିକ ଶବ୍ଦ? ଅବଭିୟସଲି ପେନ୍ ହେଇଯିବ ଆମର ଗୋଟେ ଇଂରାଜୀ ଶବ୍ଦ, କାରଣ ଏଇଟା ଇଂଲିଶରୁ ଆସିଅଛି। ଦେନ୍ ଦେଲା, ମୂଳ ସଂସ୍କୃତ ଶବ୍ଦ ପୁତ୍ରରୁ ଜାତ ଓଡ଼ିଆ ଶବ୍ଦଟି କ'ଣ? ଆମର ସଂସ୍କୃତ ଶବ୍ଦ ହେଉଛି ପୁତ୍ର, ବଟ୍ ତାକୁ ଆମେ ଓଡ଼ିଆରେ ଆମର ଯୋଉ ବ୍ୟବହାର କରୁଛେ, ପୁତ୍ରରୁ ଆମର ଓଡ଼ିଆ ଶବ୍ଦଟା କ'ଣ? କୁମର ନା ସୁତ ନା ପୁଅ ନା ପୁତ? ଅବଭିୟସଲି ଆମର ପୁତ୍ରରୁ ପୁଅ ୱାର୍ଡଟା ଆସିଛି ଓଡ଼ିଆରେ, ଆମେ ପୁଅ ଡାକୁଛେ ଓଡ଼ିଆରେ। ଦେନ୍ ଦେଲା, ଭକ୍ଷକର ବିପରୀତ ଅର୍ଥ କ'ଣ? ଭକ୍ଷକର ସାଥୀ ହବ ନା ଭକ୍ଷକର ରକ୍ଷକ ହବ ନା ଉତ୍ପାଦକ ହବ ନା ବନ୍ଧୁ ହବ? ଅବଭିୟସଲି ଆମର ଭକ୍ଷକର ରକ୍ଷକ ହିଁ ହବ। ଦେନ୍ ଦେଲା, ଯେମିତି ଆରୋହ ପାଇଁ ଅବରୋହ, ସେମିତି ସଜ୍ଜନର ପାଇଁ କ'ଣ ହବ? ଆରୋହର ବିପରୀତ ଅବରୋହ, ଯେମିତି ସଜ୍ଜନର ବିପରୀତ କ'ଣ ହବ? ସୁଜନ ହବ ନା ତିର୍ଜନ ହବ ନା ବର୍ଜନ ହବ ନା ଦୁର୍ଜନ ହବ? ତ ଅବଭିୟସଲି ଆମର ସଜ୍ଜନର ବିପରୀତ ଶବ୍ଦ ହେଇଯିବ ଦୁର୍ଜନ। ସଜ୍ଜନ ମିନ୍ସ ଭଲ ବ୍ୟକ୍ତି, ଦୁର୍ଜନ ମିନ୍ସ ଖରାପ ବ୍ୟକ୍ତି। ଦେନ୍ ଅସଲର ବିପରୀତ ଶବ୍ଦ ପଚାରିଲା। ଅସଲର ନକଲ ହବ ନା ଅକଲ ହବ ନା ସଲ ହବ ନା ଅମୂଲ ହବ? ତ ଏଠି ଆମର ଅସଲର ବିପରୀତ ଶବ୍ଦ ନକଲ ହେଇଯିବ। ଦେନ୍ ଦେଲା, ବାଘ ଘରେ ମିରିଗ ନାଟ, ଏଇଟା ଗୋଟେ କି ପ୍ରକାର ରୂଢ଼ି? ଏଟା କ୍ରିୟାହୀନ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି ନା ତୁଳନାତ୍ମକ ରୂଢ଼ି ନା ଲୋକବାଣୀ? ଏଥିରେ ମିରିଗ ନାଟ ଲାଷ୍ଟକୁ ଅଛି, ଲାଷ୍ଟକୁ କୌଣସି ପ୍ରକାର କ୍ରିୟାକୁ ବୁଝଉନି, ତ ଏଇଟା କ୍ରିୟାଯୁକ୍ତ ହବନି। ଆଉ ଏଠି କାହାକୁ ତୁଳନା କରାଯାଇନି, ତେଣୁକରି ଏଇଟା ତୁଳନାତ୍ମକ ରୂଢ଼ି ହବନି, ଏଇଟା ଲୋକବାଣୀ ମଧ୍ୟ ହବ ନାହିଁ। ତ ବାଘ ଘରେ ମିରିଗ ନାଟଟା ଆମର କ୍ରିୟାହୀନ ରୂଢ଼ି ହେଇଯିବ। ଦେନ୍ ନେକ୍ସଟ ଦେଖିବା, ଅସହାୟରେ ଯେ ସହାୟ ହୁଏ, ତାକୁ ଆମର କ'ଣ କୁହାଯାଏ? ଅସହାୟରେ ମିନ୍ସ ବିପଦ ଟାଇମରେ ତମକୁ ଯିଏ ସହାୟ ହୁଏ, ତାକୁ ଆମର କପାଳ ଲିଖନ କୁହାଯାଏ ନା ବଳବାନ ବ୍ୟକ୍ତି କୁହାଯାଏ ନା ଶ୍ରବଣ କୁମାର କୁହାଯାଏ ନା ଅନ୍ଧର ଲଉଡ଼ି କୁହାଯାଏ? ତ ଅସହାୟରେ ଯିଏ ସହାୟ ହୁଏ, ତାକୁ ଆମର ଅନ୍ଧର ଲଉଡ଼ି ବୋଲି କୁହାଯାଏ। ଯିଏ ରୂଢ଼ି ଲୋକବାଣୀ ଭଲସେ ପଢିଥିବେ, ସେମାନେ ୟାର ଆନ୍ସର ସାଙ୍ଗେ ସାଙ୍ଗେ କରିପାରିବେ। ଦେନ୍ ଦେଲା, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ଏଇ ଅଲଣା କଥାର ଅର୍ଥ କ'ଣ ସେ ଏଠି ପଚାରିଛି। ଅଲଣା କଥା କ'ଣ ହେଇଯିବ? ସ୍ୱାଦହୀନ କଥା ନା ମୂଲ୍ୟହୀନ କଥା ନା ମୂଲ୍ୟବାନ କଥା ନା ବୃଥା ସ୍ୱପ୍ନ? ତ ଅଲଣା କଥା ମିନ୍ସ ଏଠି ଆମର ମୂଲ୍ୟହୀନ କଥାକୁ ବୁଝଉଛି। ଦେନ୍ ଦେଲା, କେଉଁଟି ଗୋଟିଏ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି? ଏ ଭିତରୁ କୋଉଟା? ବ ନା ଛ ନା ତ ନା ତ ହଳନ୍ତ? ତ ଆମର ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ? ବା ଆମର ଯୋଉ ରହିଲା ବର୍ଗ ବ୍ୟଞ୍ଜନ ଧ୍ୱନି, ତାକୁ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ତ ଆମର ଏଠି ବଟା ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ହେଇଯିବ। ଦେନ୍ ଦେଲା, କେଉଁଟି ସ୍ଫୋଟନ ଧ୍ୱନି? ସ୍ଫୋଟନ ଧ୍ୱନି କ'ଣ ହେଇଯିବ? କଟା ହବ ନା ଆ ହବ ନା ର ହବ ନା ପ ହବ? ଏଇ ଚାରିଟା ଯାକ ଭିତରୁ ସ୍ଫୋଟନ ଧ୍ୱନି କୋଉଟା ହବ? ତ ମନେ ରଖିବ, ପଟା ଆମର ସ୍ଫୋଟନ ଧ୍ୱନି ହବ। ୟାକୁ ମନେ ରଖିବ, ଟିକେ ଇମ୍ପୋର୍ଟାଣ୍ଟ ରହିଛି, କାଳେ ପଡ଼ିପାରେ, ଏ ବିଷୟରେ ଆମେ ଜାଣିନେ ନା। ଦେନ୍ ଦେଲା, କେଉଁଟି ଅଘୋଷ ଧ୍ୱନି? ଅଘୋଷ ଆମକୁ କାହାକୁ କୁହାଯାଏ? ଅଘୋଷ କୋଉ କୋଉ ୱାର୍ଡ ଗୁଡ଼ା ହବ? ଯୋଉ ଆମର ସ୍ପର୍ଶ ବ୍ୟଞ୍ଜନ ରହିଲା, କ ଖ ରହିଲା, ଇଏ ଦିଟା ଯାକ ଆମର ହେଇଯିବେ ଅଘୋଷ ଧ୍ୱନି। ଦେନ୍ ଗ ଘ ୱ ଯୋଉ ରହିଲା, ଇଏ ହେଇଯିବ ଆମର ସଘୋଷ ଧ୍ୱନି। ଦେନ୍ ଚ ଛ ହେଇଯିବେ ଅଘୋଷ, ଜ ଝ ନ୍ୟ ହେଇଯିବେ ସଘୋଷ। ଏଇ ଟାଇପ୍ର ଆମର କ ଚ ଟ ତ ପ ଯୋଉ ରହିଲା, ସେଇ ଫାଷ୍ଟ ଷ୍ଟାର୍ଟିଂ ଦିଟା ଯାକକୁ ଆମର ଅଘୋଷ କୁହାଯିବ। ଦେନ୍ ଥାର୍ଡ ତିନିଟା ଯାକ ଧ୍ୱନିକୁ ଆମର ସଘୋଷ ବୋଲି କୁହାଯିବ। ତ ଆମର ଜ ଧ ଆଉ ବ ଲାଷ୍ଟ ତିନିଟା ଯାକରେ ଯାଉଛନ୍ତି, ତେଣୁକରି ଏ ତିନିଟା ଯାକ ଆମର ସଘୋଷ ଧ୍ୱନିରେ ଯିବେ। ତ ଥଟା ଆମର ଷ୍ଟାର୍ଟିଂ ଦିଟା ଯାକରେ ଯାଉଛି, ତେଣୁକରି ଇଏ ଆମର ଅଘୋଷ ଧ୍ୱନିରେ ଯିବ। ବୁଝିପାରିଲେ? ଦେନ୍ ଦେଲା, ତାଙ୍କର ଖିଆପିଆ ସରିନାହିଁ। ତ ଖିଆପିଆ ଶବ୍ଦଟି କି ପ୍ରକାର ବିଶେଷ୍ୟକୁ ଆମକୁ ବୁଝଉଛି? ଖିଆପିଆଟା ଜାତିବାଚକକୁ ବୁଝଉଛି ନା ବସ୍ତୁବାଚକକୁ ବୁଝଉଛି? ନାହିଁ, ନାମକୁ ତ ବୁଝଉନି। ତ ଏଇଟା ଆମର କ୍ରିୟା ଚାଲିଛି, ଗୋଟେ କାମ ଚାଲିଛି, ଖିଆପିଆ ଚାଲିଛି, ତେଣୁକରି ୟାକୁ ଆମର କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଗଲା। ଦେନ୍ ଦେଲା, କାଳିଦାସ ଭାରତର ସେକ୍ସପିୟର। ତ ଏଇ ଯୋଉ ସେକ୍ସପିୟର ରହିଲା, ଏଇ ରେଖାଙ୍କିତ ପଦଟା ଆମର କୋଉ ପ୍ରକାର ବିଶେଷ୍ୟ ହେଇଯିବ? କାଳିଦାସ ସିନା ଗୋଟେ ନାମବାଚକ ବିଶେଷ୍ୟ। ବଟ୍ ସେକ୍ସପିୟରଟା ଗୋଟେ ଜାତିକୁ ବୁଝଉଛି, ତେଣୁକରି ଏଇଟା ଆମର ଜାତିବାଚକ ବିଶେଷ୍ୟ ହେଇଯିବ। ବୁଝିପାରିଲ? ଦେନ୍ ଦେଲା, ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି। ତ ଏଇ ଯେଉଁ ତେଲ ରହିଲା, ଇଏ କେଉଁ ପ୍ରକାର ବିଶେଷ୍ୟ ବୁଝେଇବ? ଗୁଣବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ସଂଜ୍ଞାବାଚକ? ଏଇଟା ତମମାନଙ୍କ ପାଇଁ କମେଣ୍ଟ ସେକ୍ସନ ୱାର୍କ ରହିଲା। ତମମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ କି ୟାର ଉତ୍ତର କ'ଣ ହେବ। ତ ଆଜିର କ୍ଲାସ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବ। ୟା ପରେ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, କମେଣ୍ଟରେ ଜଣେଇବ। Till then, take care, bye bye.